ଗୋଟିଏ ଗଛ ଡାଳରେ ଦୁଇଟି ପକ୍ଷୀ ରହୁଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ଗୋଟିଏ ପକ୍ଷୀ ଆଉ ଗୋଟିଏ ପକ୍ଷୀକୁ ପଚାରିଲା, ତୁମେ ମୋତେ ଛାଡ଼ିକି କୁଆଡ଼େ ଚାଲିଯିବନି ତ? ତାହେଲେ ଦ୍ୱିତୀୟ ପକ୍ଷୀ କହିଲା, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଏଇ ଦେଖ, ମୁଁ ମୋର ଡେଣା ଦୁଇଟା ଭାଙ୍ଗି ଦେଉଛି। ଏବଂ ଡେଣା ଦୁଇଟା ଭାଙ୍ଗି ଦେଇ କହିଲା, ମୁଁ ଆଉ କୁଆଡ଼େ ଯିବିନି। ୟା ପରେ କିଛି ଦିନ ପରେ ଝଡ଼ ଆସିଲା। ହେଲେ ଦ୍ୱିତୀୟ ପକ୍ଷୀ ପ୍ରଥମ ପକ୍ଷୀକୁ କହିଲା, ଝଡ଼ ଆସିଲା, ଜୀବନ ପ୍ରତି ତୁମର ବିପଦ ଅଛି, ତୁମେ ଏବେ ଚାଲିଯାଅ ଏଠୁ। ଆଉ ପ୍ରଥମ ପକ୍ଷୀ ଝଡ଼କୁ ଦେଖିକି ସେ ଉଡ଼ି ଯାଇ କୁଆଡ଼େ ଚାଲିଗଲା। ହେଲେ ଯେତେବେଳେ ଝଡ଼ କମିଲା ପରେ ପ୍ରଥମ ପକ୍ଷୀକୁ ଦ୍ୱିତୀୟ ପକ୍ଷୀ ଦେଖିବାକୁ ଆସିଲା। ସେଠି ଗୋଟେ କାଗଜରେ ଲେଖା ଥିଲା, କାଶ ମୁଁ ଯଦି ଆଗରୁ ଜାଣିଥାନ୍ତି କି ମୁଁ ତମ ବିନା ଉଡ଼ି ପାରିବିନି, ତାହେଲେ ମୋ ଜୀବନଟା ଏମିତି ଚାଲିଯାଇନଥାନ୍ତା। ତ ସାଙ୍ଗମାନେ, ମୋ କହିବାର ଅର୍ଥ ହେଲା, ଭଲ ପାଇବାଟା ଭୁଲ ନୁହେଁ, ବିଶ୍ୱାସ କରିବାଟା ଭୁଲ ନୁହେଁ, ହେଲେ ଭୁଲ ଲୋକକୁ ଭଲ ପାଇବା, ବିଶ୍ୱାସ କରିବା ହେଲା ଭୁଲ। ଥ୍ୟାଙ୍କ ୟୁ ସାଙ୍ଗମାନେ।